ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ପ୍ରଶାସନ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସ୍ୱାଧୀନତାର 75 ବର୍ଷ ପ୍ରତି ଅବସରରେ ହରତିରଙ୍ଗ ଅଭିଯାନ ଆୟୋଜନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଥିରେ ବ୍ଲକ ପେଶା ସଂଯୋଜକ ହିମାଂଶୁ ମହାନ୍ତ, ନୂଆଗାଁ ଗ୍ରାମ ପଞ୍ଚାୟତର ଓଡ଼ିଶା ଜୀବିକା ମିଶନ କର୍ମୀମାନଙ୍କର ସହଯୋଗରେ ଘର ଘର ବୁଲି ତିରଙ୍ଗା ପତାକା ବଣ୍ଟନ କରିବା ସହିତ ତିରଙ୍ଗା ପତାକା ଭାରତର ପରିଚୟ ବୋଲି ସମସ୍ତଙ୍କୁ ସଚେତନତା କରାଇ ପ୍ରତ୍ୟେକ ଭାରତୀୟଙ୍କ ମଧ୍ୟରେ ଦେଶ ସ୍ୱାଧୀନ ପାଇଁ ଜୀବନ ବଳିଦାନ ଦେଇଥିବା ବୀର ଶହୀଦମାନଙ୍କୁ ସ୍ମରଣ କରି ଘରେ ଘରେ ତିରଙ୍ଗା ପତାକା ଉଡ଼ାଇବାକୁ ପେଶା ସଂଯୋଜକ ହିମାଂଶୁ ମହାନ୍ତ ଅନୁରୋଧ କରିଥିଲେ। ଏହି ଅଭିଯାନରେ ନୂଆଗାଁ ଗ୍ରାମ ପଞ୍ଚାୟତର ଓଡ଼ିଶା ଜୀବିକା ମିଶନ ଏମ୍ବିକେ ସରସ୍ୱତୀ ମହାନ୍ତ, ସିଆର୍ପି ଅର୍ପିତା ମହାନ୍ତ, ଭୂମିକା ମହାନ୍ତ, ଜୟନ୍ତୀ ମାହାଙ୍କୁଡ଼, ସୋନାମଣି ମୁର୍ମୁ, ଛିତା ସୋରେନ, ସନ୍ଧ୍ୟାରାଣୀ ମହାନ୍ତ ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ ଗ୍ରହଣ କରିଥିଲେ। ରିପୋର୍ଟ ସକାଳ ଖବର।